ସାଧାରଣତଃ ବିରିରେ ତ ବଡ଼ି ପକାଯାଏ ଜାଣିଛନ୍ତି ଆପଣମାନେ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ବାସି ଭାତରେ ଏତେ ସୁନ୍ଦର ବଡ଼ି ପକା ହେଇପାରିବ ଆଉ ଏତେ ସୁନ୍ଦର ଲାଗିବ ଆମେ ପ୍ରଥମ ଥର ପାଇଁ ଜାଣିଲୁ। ଆଉ ଏଇ ରେସିପିଟା ଆମର ନଣନ୍ଦ ବତେଇ ଦେଇଥିଲେ ଆମକୁ। ତ ଚାଲନ୍ତୁ ବନେଇବା ଆଜି ବାସି ଭାତରେ ବଡ଼ି। ବାସି ଭାତର 2-4 ଦିନ ଭାତକୁ ପଖାଳକୁ ଆମେ ଭଲ ଭାବରେ ଛାଣି ଛୁଣାକି ଗ୍ରାଇଣ୍ଡ କରିଦେଇଥିଲୁ। ତାପରେ ଗୋଟେ ମସଲା ପ୍ରିପାରେସନ୍ କରିଥିଲୁ ଯେଉଁଥିରେ ଥିଲା ଅଦା, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ତ ପ୍ରଥମେ ଏଇ ଭାତକୁ ଗ୍ରାଇଣ୍ଡ କରିସାରିବା ପରେ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଥିଲୁ। ତାରପରେ ବଟା ହେଇଥିବା ମସଲାକୁ ଦେଇକି ଭଲ ଭାବରେ ଏଠି ଫେଣେଇଥିଲୁ। ଯଦି ଆମେ କ୍ୱାଲିଟି ଯଦି ବଢ଼ିଆ ଚାହିଁବା ତାହେଲେ ଆମର କ୍ୱାଣ୍ଟିଟି ଠିକ୍ ହେବା ଦରକାର। ଯଦି ଭାଗ ମାପ ଟିକେ ଇଆଡ଼େ ସିଆଡ଼େ ହେଇଗଲା ତାହେଲେ କଲର୍ ଚେଞ୍ଜ ହେବା ସହିତ ସ୍ୱାଦ ମଧ୍ୟ ବିଗିଡ଼ି ଯାଇଥାଏ। ତ ଆପଣମାନେ ଯଦି ଏ ରେସିପିଟା ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ମାନେ ଜଣାନ୍ତୁ। ଯଦି ନ ଜାଣିଛନ୍ତି ଥରେ ପୁରା ଘରେ ଟ୍ରାଏ କରନ୍ତୁ, ତାରପରେ ଆସି କହିବେ କେତେ ସୁନ୍ଦର ରେସିପିଟେ। ତ ଆମେ ବି ତ ଜାଣିନଥିଲୁ, କିନ୍ତୁ ଆମ ନଣନ୍ଦ ବତେଇଲେ ଆମେ ଜାଣିଲୁ ଏପଟେ ଏମିତି ବାସି ଭାତ ବନାଯାଏ। ତ ଫେଣି ସାରିବା ପରେ ଗୋଟେ ଦୌଡ଼ିଆ ଖଟରେ ଆମେ କିଛି ଧୋତି କପଡ଼ା ପକେଇକି ବଡ଼ିଟାକୁ ପକେଇଥିଲୁ ସାଇଜ୍ କରିକି। ତା ପରଦିନ ଲେହେଟେଇ ଦେଇଥିଲୁ ଗୋଟେ ସାଇଡ଼୍, ତା ପରଦିନ ପୁଣି ଆର ସାଇଡ଼୍ ଶୁଖିଗଲା ପରେ ଛଡ଼େଇ ଦେଇଥିଲୁ ବଡ଼ିକି। 3ରୁ 4ଟା ଖରା ଦେଇଥିଲୁ। ଆଉ ହଁ, ଆପଣମାନେ ଚାହିଁଲେ ଏଟାକୁ କୁଲା ସାହାଯ୍ୟରେ କିମ୍ବା ଜରି ସାହାଯ୍ୟରେ ବି ପକେଇ ପାରିବେ। ତ ତାରପରେ ଆସିକି ଛାଣିଥିଲୁ, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ବଢ଼ି ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।